ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର କେନ୍ପାଲି ଗାଁର ନାଗରିକମାନେ ଯେଉଁମାନେ କି ଉପଭୋକ୍ତା ଇଲେକ୍ଟ୍ରି ଉପଭୋକ୍ତା ନିଜର ମିଟର ହିଟେଇକରି ବର୍ତ୍ତମାନ ବିସିପାଲି ଗ୍ରେଡ୍ ନିକେ ଆନିକରି ତାଙ୍କର ମିଟର ଡିପୋଜିଟ୍ ଦେବାର ଲାଗି ଉଦ୍ୟମ କରୁଛନ୍। କାରଣ ହେଉଛି ଯେ ଅହେତୁକ ବିଲ୍ ଆସବାରଟା ମନମୁଖୀ ସେମାନେ ଘରେ କିଏ ନଥିଲା ବେଲେ ବି ଇଲେକ୍ଟ୍ରି ଡିପାର୍ଟମେଣ୍ଟର ଲୋକ ଯାଇକରି ବିଲ୍ ଅସୁଲ କରବାରଟା ଇ ସବୁ ଜିନିଷ୍କେ ନେଇକରି ଚାଷୀମାନେ ସାଧାରଣ ଖାଉଟିମାନେ ବହୁତ ବହୁତ ଅତିଷ୍ଠ ହୋଇଗଲେନ। ତେଣୁ କରିକରି ଇଲେକ୍ଟ୍ରି ବିଲ୍ ବର୍ତ୍ତମାନ ଆମେ ଦେଇ ନାଇପାରୁ। ଇ ସରକାର କହିଥିଲା 300 ୟୁନିଟ୍ ମାଗଣା ଦେବୁ ବୋଲିକରି 300 ୟୁନିଟ୍ ମାଗଣା ଦେଉ ଏବଂ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ୍ ବିଲ୍ 305 ଟଙ୍କା ଏକର ପ୍ରତି ବର୍ଷକ ନେବେ ବୋଲେ ନେଉନ୍। ଯଦି ନାଇଁ ହେଲେ ଆମେ ମିଟରରେ ବ୍ୟବହାର କରି ନାଇପାରୁ ବୋଲିକରି ବିଭିନ୍ନ ଜାଗାରେ ବର୍ତ୍ତମାନ ମିଟର ଖୋଲିକରି ଫେରାବାର ଅଭିନୟ ଆରମ୍ଭ ହେଲାନ। ଆଜି କେନ୍ପାଲିରେ ଆରମ୍ଭ ହେଇଛେ, କମ୍ ଦିନ ଭିତରେ ଆମେ ଘ୍ୟାସ୍ରେ ବି ମିଟର ଫେରାମୁ। କାରଣ ଇଲେକ୍ଟ୍ରି ବିଲ୍ ଆମେ କୌଣସି ହିସାବରେ ଆଉ ଦେଇପାରବାର ସ୍ଥିତିରେ ନାଇଁ ନ। ଆନ୍ଦୋଳନ ହେବା ଗଣତନ୍ତ୍ରରେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆନ୍ଦୋଳନ, ଅହିଂସାତ୍ମକ ଆନ୍ଦୋଳନ। ଯେତେବେଳେ ଯେମିତି ଥିବା ଆମର ବିଜୟ ନିଶ୍ଚିତ। ଦେଖୁଛନ କେନ୍ତା କଥା ଗୁଡ଼ା ତୁ କହିମି ଯାଅ। ମୋର ନାଁ ଲକ୍ଷ୍ମୀ ପ୍ରସାଦ ପତି। ମୋର ଲାଇନ୍ କାଟିଲେନ 2 ମାସ ହେଲାନ, ବୁଝିଲ କି ନି? କେନ୍ତା କରି ମୁଇଁ ଚଲୁଥିମି ଆଉ କେନ୍ତା କରି ମୁଇଁ ରହୁଥିମି? ଆଉ ତୁ ସେ 63 ବର୍ଷର ପଇସା ଦେ, ତତେ ଦେମୁ ନହେଲେ ଲାଇନ୍ ତୋରତେ ଦିଆ ନାଇଁ ଯାଏ। ଏଇଟା ବୋଲିଛନ୍ ତାଙ୍କର ସେଇଡ଼ିଓ ଥିଲା, ସେକ୍ସନାଲ ଅଫିସର ଥିଲା, ଆଉ ତାଙ୍କର ଅଫିସର ମାନେ ଥିଲି। ବୋଇଲେ ତୁଇ 20,000 ଦେବୁ, ତେତକର ତତେ କିସ୍ତି ବନାମୁ ଆଉ ଟଙ୍କା ଦେମୁ। ଘରେ ତ ଖାଇବାର କେ ନେଇନ ଆଜ୍ଞା, ମୁଁ ଟଙ୍କା କେନ ପାଇମି ଦେମି, ବୁଝିଲ କି ନି? ହଁ, ମୋତେ ଏନ୍ତା କଲେ 2 ଥର ଆଇଲି, ତେତକର ଅନ୍ଧାରେ ରହୁଛେ ମୁଇଁ, କାଁ କରବ? ଦେଖ ଲଗାଲୁଗି କରବ ନାଇଁ, ଲାଇନ୍ ଲଗାଲେ ଦେଖ ତମକୁ ଜରିବା ନା କି କାଣା ହେବା ବୋଇଲେ ଏଇଟା ଆମ ଇଥିର ଲାଗି ଏଇ ଯେଉଁ ଗାଁ ବୁଲା ସବୁ ଏଇଟା କଲେ, ବୁଝିଲ କି ନାଇଁ? ଯାଇ ଯାଇ ଘର ଘର ଢୁକିଲେ ଢୁକିଲେ କି ମାଇଜି ଢୁକିଲେ ଦେଖର ଏଇଟା କହିଲେ ଘରେ ଆମକୁ, ଏଇଟା ତୋ କେତେ ଗାଁ ବୋଇଲେ ତୋରଟା କେନ୍ତା କରିବୁ? ଦେଖ ଆମଟା କଲେ ନେମି ଚାଲ, ବୁଝିଲ କି ନାଇଁ ଆଜ୍ଞା? ସବୁ ଏଇଟା ଏଇଟା କାଣା କି ବୋଲଛେ ମିଟର, ହଁ ସବୁ ସବୁ ମିଟର ଧରିକରି ଆଇଛୁଁ। ଏଇଟା ଜାଣ ଗୋଟେ ଫସଲ ନା କଲେ ତ ହେବା କାଁ ଆଜ୍ଞା? ମୁଁ କ୍ଷେତ୍ରମୋହନ ସାସମଲ, ଏଠି ଆସିଷ୍ଟାଣ୍ଟ ମ୍ୟାନେଜର, ଆଉ ଏଠି ସେକ୍ସନ ଅଫିସର ମୋର 16 ନମ୍ବର 2ର। ତ ଏମାନଙ୍କର ଅଭିଯୋଗ ହେଉଛି ଯେଉଁ ସ୍ମାର୍ଟ ମିଟର ଲାଗିଛି, ଯେଉଁ ବାକି ଯେଉଁ ମିଟର ଗୁଡ଼ା ଲାଗିଛି, ସେ ମିଟର ତାଙ୍କର ଅଧିକା ବିଲ୍ ଆସୁଛି, ଆଉ ଆମେ ପଇସା ଦେଇପାରିବୁନି, ଆଉ ଯେନ୍ ହିସାବରେ ଆମେ ଆଗରୁ ଦେଉଥିଲୁ ସେହି ହିସାବରେ ଦେବୁ, ଏଇଟା ତାଙ୍କର ଅଭିଯୋଗ ଆଉ। ସେ ତ ସେଥିପାଇଁ ସେମାନେ ମିଟର ଖୋଲାଖୋଲି କରି ଆଣି ଫିକାଫିକି କରିଛନ୍ତି। ଆଉ ଗୋଟେ ଅଭିଯୋଗ କରିଛନ୍ତି ଯେ ସେମାନେ ଘର ଭିତରକୁ ଜୋତା ପିନ୍ଧିକିରି ମହିଳାମାନେ ଅଛନ୍ତି ସେହି ସମୟରେ? ନାଇଁ ମିଟର ଆଜ୍ଞା, ମିଟର ମେନ୍ କଥା ତ ମିଟର ଆମର କେବେ ଘର ଭିତରେ ନାଇଁ ବସେ, ସବୁବେଳେ ମିଟର ବାହାରେ ବସିବା। ତ ବାହାରେ ତ କାହାର ବାହାରର ତ ବାହାରେ ନା, ବାହାରଟା ସେ ଜୋତା ପିନ୍ଧି ଲଗେଇ ପାରିବେ ଯେହେତୁ ଇଲେକ୍ଟ୍ରି ଜିନିଷ, ଘର ଭିତରେ ଢୁକିବାର ଚେକିଂ ବାହାନାରେ ଆଜ୍ଞା, ଚେକିଂ ବାହାନାରେ ଘର ଭିତରକୁ ପ୍ରବେଶ କରାଯାଉଛି, ଯେଉଁଟାକି ନିଶ୍ଚିତ ଭାବରେ ଘରେ ମହିଳା ଥିବା ବେଳେ ନାଇଁ ସେମାନେ ଚାଷ ଜମିକି ଯାଉଛନ୍ତି, ସେଇ ସମୟ ଭିତରେ ଆପଣଙ୍କ କର୍ମଚାରୀମାନେ ଘର ଭିତରକୁ ଅବାଧ ପ୍ରବେଶ କରୁଛନ୍ତି ଚେକିଂ ଚେକିଂ ଲାଗି? ଆମର ତ ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ ସାଙ୍ଗରେ ଲେଡ଼ିଜ୍ ଯିଏ ତାଙ୍କର ଇନ୍ସପେକ୍ଟର ଯିଏ ଅଛନ୍ତି, ଲେଡ଼ିଜ୍ ସେମାନେ ଯାଇକି ଇନ୍ସପେକ୍ସନ୍ କରିପାରିବେ। ତ ଜେଣ୍ଟସ୍ ଯିଏ ତାଙ୍କର ବାହାରେ କଲେ ତାଙ୍କର ଇନଭେଣ୍ଟ୍ରି ବନେଇଲେ, ଆଉ ଲେଡ଼ିଜ୍ ମାନେ ସେ ବାହାରେ ଭିତରେ ଯାଇକି ସେ ତାଙ୍କ ଦେଖିପାରିବେ। ଏଇଟା ତ ମୁଁ ହାୟର ଅଥରିଟି ମୋର ଜଣେଇଦେବି, ଏଇଟା କିଛି ଇଏ ନାହିଁ, ଜଣେଇବି ଦେଇସାରିଲେଣି ଯେ ଆଜ୍ଞା ସବୁ ଏମିତି ଆସୁଛନ୍ତି ସବୁ ଏଠି ମିଟର ଫିଟର ସବୁ ଫିକାଫିକି କରିଛନ୍ତି ବୋଲି, ବାକି ସେମାନେ ତାଙ୍କର ଯାହା ହେବ ସେ ଆକ୍ସନ୍ ନେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।